ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମର ସଂସ୍ଥା ଇସ୍କନ ଏବଂ ଏଭ୍ରିଡେ ଗୀତା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା, ଭଗବାନ ଅର୍ଜୁନଙ୍କୁ ଏ ଈର୍ଷା ବାବଦରେ କିଛି କହିଛନ୍ତି। ବ୍ୟକ୍ତି ଯଦି ଈର୍ଷା କରେ, ତାର ପରିଣାମ କ'ଣ ହୁଏ? ଆସନ୍ତୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଷୋଡ଼ଶ ଅଧ୍ୟାୟ, ଦୈବ ଅସୁର ସମ୍ପାଦ ବିଭାଗ ଯୋଗ, ଶ୍ଲୋକ ସଂଖ୍ୟା 19ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତାନହಂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମି ଅଜସ୍ରମ ଅଶୁଭାନ୍ ଆସୁରୀଷୁ ଏବ ଯୋନିଷୁ। ଅନୁବାଦ: ଭଗବାନ ଅର୍ଜୁନ କହୁଛନ୍ତି, ଯେଉଁମାନେ ଈର୍ଷାଯୁକ୍ତ, ଦୁଷ୍ଟ ଏବଂ ନରାଧମ, ସେମାନଙ୍କୁ ମୁଁ ବାରମ୍ବାର ଏ ଆସୁରୀ ଯୋନିରେ ଜନ୍ମ ଦିଏ। ତେଣୁ ଆସୁରୀ ଜନ୍ମରେ ଜନ୍ମ ନେବା ପୂର୍ବରୁ ଆମେ ଈର୍ଷା ଶୂନ୍ୟ ହୋଇ ସବୁ କାର୍ଯ୍ୟ କରିବା ଆବଶ୍ୟକ। ହରେ କୃଷ୍ଣ।